بند کرا ଲୋକଙ୍କୁ ସୁରକ୍ଷା ଦେବାରେ ତ ବିଫଳ ହୋଇଥିଲା ଆଜି ମଠ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ଏବଂ ପ୍ରତ୍ୟେକ ଦେବୀଙ୍କ ସ୍ଥଳରୁ ଯେଉଁଭଳି ଭାବେ ଆଜି ଚୋରି ହୋଇଛି ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ବାକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ ସେଥିପାଇଁ ଆମେ ଦାବି ରଖୁଛୁ ଏବଂ ସରକାର ମଧ୍ୟ ଯେଉଁଭଳି ଢିଲାପଣ ରଖିଛନ୍ତି ସେ ଢିଲାପଣରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ କାରଣ ଆଜି ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ଏଭଳି ଅବ୍ୟବସ୍ଥା ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏହି ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ସାରା ପୃଥିବୀ ବିଖ୍ୟାତ ଏହି ତାରାତାରିଣୀ ମନ୍ଦିରକୁ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କରିଥିଲେ ଯେଉଁଭଳି ଭାବେ ଆକୁ ସୁରକ୍ଷିତ ଅବସ୍ଥାକୁ ଆଣିବା ପାଇଁ ଯେଉଁଭଳି ଭାବେ ଏଥିରେ ଅର୍ଥ ବିନିଯୋଗ କରିଥିଲେ ଯାହାର ପରିପୂର୍ଣ୍ଣ ଅବସ୍ଥା ଆପଣମାନେ ଆଜି ଦେଖିପାରୁଛନ୍ତି ଆଜି ପୁଣି ଥରେ ଲୋକଙ୍କ ମନରେ ଯେଉଁ ଖୁସି ଆସିଥିଲା ଲୋକମାନେ ଯେଉଁ ଆକୁ ଦେଖି ଖୁସି ହେଉଥିଲେ ପୁଣି ଆଜି ସେ ଭାବକୁ ଆଜି ଲୋକଙ୍କର ଠେସ୍ ପହଞ୍ଚି ଲୋକଙ୍କ ମନରେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ଆଜି ଏଇଭଳି ପ୍ରତ୍ୟେକ ଦେବୀଙ୍କ ପାଖରୁ ଚୋରି ହେଇଛି ଆଜ୍ଞା ଗୋଟେ କଥା ହେଉଛି ଯେ ଲୋକାଲ MLA ଯିଏକି ଲୋକଙ୍କ ପ୍ରତିନିଧି ଲୋକମାନେ ତାଙ୍କୁ ବାଛିଛନ୍ତି କିନ୍ତୁ ଆଜି ଲୋକାଲ MLA ଆପଣ ଆସି ପହଞ୍ଚିଲେଣି କିନ୍ତୁ ଲୋକାଲ MLA ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖା ନାହିଁ ଦେଖନ୍ତୁ ଏଇଭଳି ଓଡ଼ିଶା ଯେତେ ଘଟଣା ଘଟୁଛି ଏମାନଙ୍କ ଯିବା ପାଇଁ ସମୟ ନାହିଁ ଖାଲି ଯେଉଁଠି ଭାଷଣ ଦେବା ପାଇଁ ମାଇକ୍ ଦେଖୁଛନ୍ତି ସେଠି ଦୌଡ଼ୁଛନ୍ତି ଭାଷଣ ଦେବା ପାଇଁ ଏବଂ ସେଠି ଲୋକ ଥାଆନ୍ତୁ ନଥାନ୍ତୁ ସେ ଚେୟାରକୁ ମଧ୍ୟ ମାଇକ୍ ଦେବାରେ ମାନେ ବ୍ୟସ୍ତ ଏମାନେ ଲୋକଙ୍କ କଥା ବୁଝିବା ପାଇଁ ସରକାର ଆସିନାହାନ୍ତି ଏମାନେ ଲୁଣ୍ଠନ କରିବା ପାଇଁ ଏବଂ ଚାନ୍ଦା ଆଦାୟ କରିବାରେ ଏମାନେ ବ୍ୟସ୍ତ ଲୋକଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ଏମାନେ ଲୋକଙ୍କୁ ମାରିବା ବ୍ୟବସ୍ଥା କଲେଣି ବର୍ତ୍ତମାନ ଦେଖୁଥିବେ ସବୁ ଅସାମାଜିକ ଲୋକମାନେ ସକ୍ରିୟ ହେଲେଣି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ସାରା ଓଡ଼ିଶାରେ ବିଗିଡ଼ି ଯାଇଛି ପ୍ରତ୍ୟେକ ଦିନ ଦେଖିବେ ପ୍ରତ୍ୟେକ ଦିନ ରେପ୍ ଏବଂ ପ୍ରତ୍ୟେକ ଦିନ ଲୁଣ୍ଠନ ଏବଂ ପ୍ରତ୍ୟେକ ଦିନ ରାହାଜାନୀ ଏବଂ ମର୍ଡର୍ର ଆପଣମାନେ ଦୃଶ୍ୟ ଦେଖୁଥିବେ ତେଣୁ ଏ ସରକାରଙ୍କର କୌଣସି ପ୍ରକାର ଚିନ୍ତା ନାହିଁ ସେମାନେ ଯେକୌଣସି ପ୍ରକାରେ ସରକାରଙ୍କ ମିଛ କଥା ଆସିଲେ ଏବଂ ସେମାନଙ୍କ ଲୋକଙ୍କ କଥା କିମ୍ବା ଭଗବାନଙ୍କ କଥା ଏମାନଙ୍କ ଚିନ୍ତା ନାହିଁ ଏବଂ ଲୋକଙ୍କ ସୁରକ୍ଷା କଥା ବି ଏମାନଙ୍କ ଚିନ୍ତା ନାହିଁ